ରାତିରେ ଗଉଡ଼ ଛେଳି ଧରି ବଣ ପାହାଡ଼ ଦେଇ ଆସିଲାସି ମା ତାରିଣୀ ପଛେ ପଛେ ଆସୁଥାଇ। ପାଉଁଜିର ଶବ୍ଦ, ଘୋଡ଼ା ଚାଲିବାର ଶବ୍ଦ ଶୁଭୁଥାଇ। ନମସ୍କାର ଦର୍ଶକ ବନ୍ଧୁ। ଜୟ ମା ତାରିଣୀ ନଡ଼ିଆ ରାଣୀ, ସଙ୍କଟରୁ ଉଦ୍ଧାରକାରିଣୀ, ମା ମମତାମୟୀ ଦୟାମୟୀ, ମା ଜଗତ କଲ୍ୟାଣକାରିଣୀ। ଯାହାକୁ ତୁ ରଖିଛୁ ମା ପଣତ କାନିରେ ଘୋଡ଼େଇ, ତାକୁ କିଏ ମା ନବ ଛଡ଼େଇ। ତୋର ସ୍ନେହ ମମତାର ତୁଳନା ନାହିଁ, ମା ସ୍ୱର୍ଗ ତୋର ପଣତ ଛାଇ। ଚମତ୍କାର ଲାଗେ ମା ତୋ ପ୍ରତିମା। ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ଚମତ୍କାର ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। 2020 ମାର୍ଚ୍ଚ ମାସ, ଟାଇଁ ଟାଇଁ ଖରା। ଗଉଡ଼ ଛେଳି ଧରି ଜଙ୍ଗଲକୁ ଯାଇଥାଏ। ଖରା ତାତି ସହି ନ ପାରି ଗୋଟିଏ ବୁର ଗଛ ମୂଳେ ବସିଲା। ଥଣ୍ଡା ପବନ ଟିକେ ହେବାରୁ ଗଛ ମୂଳେ ଗାମୁଛା ପାରି ଶୋଇଲା। କିଛି ସମୟ ପରେ ଉଠି ଦେଖିଲା ସନ୍ଧ୍ୟା 6ଟା ହେଇଗଲାଣି। ତରବର ହୋଇ ଛେଳି ଧରି ବଣ ପାହାଡ଼ ଦେଇ ଚାଲୁଥାଇ। ପୁରା ଅନ୍ଧାର ହୋଇଗଲା, କୁଆଡ଼େ କିଛି ଦେଖାଗଲା ନାହିଁ। ରାତିରେ ବଣ ଭିତରେ ଅଲଗା ପ୍ରକାର ଭୟଙ୍କର ଆବାଜ ଶୁଭୁଥାଏ। ଭୟରେ ଗଉଡ଼ ଥରୁଥାଇ। କ'ଣ କରିବ? ତାର ମନେ ପଡ଼ିଲା ମା ତାରିଣୀଙ୍କ ଲକେଟ୍ ବେକରେ ପିନ୍ଧିଛି। ମା'ଙ୍କୁ ଡାକିଲା, ମା ସଙ୍କଟ ତାରିଣୀ, ମା ସଙ୍କଟରୁ ଉଦ୍ଧାର କରେ। ଭୟରେ ଥରୁଥାଇ ମା'ଙ୍କୁ ଡାକୁଥାଇ। କିଛି ସମୟ ପରେ ଜହ୍ନ ଆଲୁଅ ପଡ଼ିଲା। ଗଉଡ଼ ଛେଳି ଧରି ଆଗକୁ ଜଙ୍ଗଲରେ ଚାଲିଲା। କିଛି ବାଟ ଗଲା ପରେ ବଣରେ ଫରେଷ୍ଟ ଗାର୍ଡଙ୍କ ସହିତ ଦେଖା ହେଲା। ଗଉଡ଼ ସବୁ କଥା ଜଣେଇଲା। ଫରେଷ୍ଟ ଗାର୍ଡ କହିଲେ, ଚାଲ ଆମେ ଜଙ୍ଗଲ ପାର କରିଦେବୁ। ଜୟ ମା ତାରିଣୀ।